ଯଦି ତାକୁ ଶୀଘ୍ର ସେ ଜିନ୍ ଥେରାପି ନ ମିଳିବ ତା ସାଙ୍ଗରେ କ'ଣ ସେ ଦୁର୍ଘଟଣା ଘଟିପାରେ। ମୁଁ ବହୁତ ଆଶା ରଖିଛି ମୋ ଓଡ଼ିଶାବାସୀ ପାଖରେ ଯେ ମୋ କୋଲ ଖାଲି ହେବା ପାଇଁ ଦେବେନି। ମୁଁ କେମିତି ବଞ୍ଚିବି, ମୋର କଷ୍ଟଟା ମାର ଏ କୁହ ଏ କଷ୍ଟ କହିବାକୁ ଆମ ପାଖରେ ଶବ୍ଦ ନାହିଁ। କୁନି ରାଜବୀର ନା ଠିକରେ କାନ୍ଦି ପାରୁଛି ନା କଥା କହିପାରୁଛି। ଖାଇବା ଛାଡ଼ନ୍ତୁ, ନାକରେ ନଳି ଲାଗି ନିଶ୍ୱାସ ବି ତା ପାଇଁ କିଣା ହେଉଛି। ମା ପାଖରେ ଅଳିତ କରୁଛି, କିନ୍ତୁ ତାକୁ ଶୁଣି ତା ବାପା ମାଆଙ୍କ ମନରେ ଭୟର ଏକ ଭବିଷ୍ୟତ ମନକୁ ଛୁଇଁଛି। ଆମେରିକାର ଆଶା ତ ଆସୁଛି, କିନ୍ତୁ ତାକୁ ସାଉଁଟିବାକୁ ଦରକାର 16 କୋଟି। 19 ମାସରେ ପିଲା ଦୁନିଆକୁ ଦେଖିନି, ସେ ବାପା ମାଆ କଥା ଟିକେ ଭାବନ୍ତୁ, ଟିକେ ନିଜେ ତାଙ୍କ ଜାଗାରେ ରଖି ଦେଖନ୍ତୁ। ଅଭାବ, ଆଶା, ହତାଶା ଆଉ ସାହସର ଦୁନିଆରେ କଷ୍ଟ ଭୋଗୁଛନ୍ତି ଓଡ଼ିଶାର ମୁମ୍ବାଇ ଆଉ ଏବେ ରାଜଧାନୀ ଦିଲ୍ଲୀରେ। ହାତରେ ସମୟ କମି କମି ଆସୁଛି, ଯାହା କିଛି ବି କରିବାକୁ ହେବ ଏହି 2.5 ମାସ ଭିତରେ। ସୋନୁ ସୁଦ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ଦୟାରୁ ପ୍ରାୟ 70 ଲକ୍ଷ ଏକାଠି ହୋଇଛି, କିନ୍ତୁ ଜୀବନ ବଞ୍ଚାଇବାକୁ ଏବେ ବି ଆପଣ ସମସ୍ତଙ୍କ ସାହାଯ୍ୟ ନିହାତି ଦରକାର। 15 କୋଟି ଆହୁରି 40 ଲକ୍ଷ ଆମକୁ କରିବାକୁ ପଡ଼ିବ ଏଇ 2.5 ମାସ ଭିତରେ। କିନ୍ତୁ ମୁଁ ଏବେ ବି ଗୁହାରି ଲଗାଉଛି ମୋ ଓଡ଼ିଶା ଷ୍ଟେଟ୍କୁ, ଆମ ନବୀନ ବାବୁକୁ, ଦୟା କରିକିରି ମୋ ପୁଅଟାକୁ ଦେଖନ୍ତୁ। ଗୋଟେ ମା ଭିକ ମାଗୁଛି ତାର ପୁଅର ଜୀବନ। ମୁଁ ଓଡ଼ିଶାବାସୀକୁ ବି ଅନୁରୋଧ କରୁଛି, ଯେତିକି ହେଇପାରୁଛି ରାଜବୀର ପାଇଁ 5 ଟଙ୍କା 10 ଟଙ୍କା ଯେତେ ହେଇପାରୁଛି ଦୟା କରିକିରି ଅନୁରୋଧ କରୁଛି ରାଜବୀର ପାଇଁ ଡୋନେଟ୍ କରନ୍ତୁ। ଆଉ ମୁଁ ନିଜେ ବି ଗୋଟେ ମା ହେଇକି ଅନ୍ୟ ମା ମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି କି ଯେତିକି ଯାହା ବି ହେଉଛି ସେମାନେ କିଛି ନା କିଛି ଡୋନେଟ୍ କରନ୍ତୁ ଆଉ ରାଜବୀରକୁ ନୂଆ ଜୀବନ ଦିଅନ୍ତୁ। ଓଡ଼ିଶାରେ କୁନି ଜୀବନ ବଞ୍ଚାଇବାକୁ ରାଜ୍ୟ ସରକାରଙ୍କଠୁ ଆଶା ଦିଶିଲାନି, ଏବେ ଅନ୍ୟ ରାଜ୍ୟରେ ଜୀବନ ପାଇଁ ଆଶା ଗୋଟାଉଛନ୍ତି। ତଥାପି ଓଡ଼ିଶାବାସୀଙ୍କୁ ବି ଅପିଲ, ଆମେ ସମସ୍ତେ ଏକାଠି ହେଲେ ରାଜବୀର ମୁହଁରେ ପୁଣି ହସ ଫେରିପାରନ୍ତା। ବହୁତ ହେଲ୍ପ କରୁଛନ୍ତି, ଆଗକୁ ବି କରନ୍ତୁ। ଆମେ ଗୋଟେ ରାଜବୀରକୁ ବଞ୍ଚାଇଲେ ଆମେ ଆଗକୁ ଜୀବନରେ ବି ଆହୁରି ବଞ୍ଚାଇବା। ଏଇ ଯେଉଁ ସାହସଟା ଆପଣ ଆମ ଓଡ଼ିଶାରୁ ମିଳିଛି ଆମକୁ, ତ ସେ ସାହସରେ ହିଁ ଆମେ କିଛି ଛୁଆ ପ୍ରତି କିଛି ଆଗକୁ ଯାଇପାରୁଛୁ। ଶୁଣିଲେ ବହୁତ ଦୁଃଖ ହୁଆ କି ଗଭର୍ଣ୍ଣମେଣ୍ଟ ଉସ ବାରେ ମେ କୁଛ ବି ଆକ୍ସନ ନେଇ ଲେ ରହି ହେ ୱହାଁ ପେ ଔର ଉନକୋ ବି ମତଲବ ପରେଶାନ କିଆ ଜା ରହା ହେ। ହେଲ୍ପ ନାଇଁ କର ରହେ ତୋ ଚଲୋ ଠିକ୍ ହେ କୋଇ ବାତ ନାଇଁ, ହେଲ୍ପ ନାଇଁ କରେ ତୋ ବଟ ପରେଶାନ ତୋ ନା କରେ। ରାଜବୀର କୁ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ଟାଇପ୍ 2 ରୋଗ। ଫୁଲବାଣୀ ଗଞ୍ଜୁଗୁଡ଼ା ପଞ୍ଚାୟତ ଆମ୍ବପଡ଼ା ଗାଁର 19 ମାସର ଶିଶୁ ରାଜବୀର ରଣା। ଯଦି ଆପଣ ବି ସହାୟତା କରିବାକୁ ଚାହୁଁଛନ୍ତି ତେବେ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ସହାୟତା ପଠାଇ ପାରିବେ। ଆପଣଙ୍କ କିଛି ଟଙ୍କା ଆଉ କିଛି ସହଯୋଗ ମିଶି ହୁଏତ ଗୋଟେ ମା ଆଖିରୁ ଲୁହ ପୋଛିପାରିବ ଆଉ ପୁଣି ହସିବ ଆମ କୁନି ରାଜବୀର। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।